ଭାନଗା ଟ୍ରେନ୍ ଟ୍ରାଜେଡିରେ ବଡ଼ ଆକ୍ସନ୍, ତିନି ଅଭିଯୁକ୍ତଙ୍କୁ ପାଞ୍ଚ ଦିନିଆ ରିମାଣ୍ଡ ନେଲା ସିବିଆଇ, ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦଫା 304 ଏବଂ 201 ଅନୁସାରେ ମାମଲା, ମନୁଷ୍ୟକୃତ ଷଡ଼ଯନ୍ତ୍ର ଯୋଗୁଁ ଦୁର୍ଘଟଣା ସନ୍ଦେହ। ଆଜି ତେଲେଙ୍ଗାନା ଗସ୍ତ କରିବେ ପିଏମ୍ ମୋଦି। ୱାରାଙ୍ଗଲରେ ପହଞ୍ଚି ଭଦ୍ରକାଳୀ ମନ୍ଦିରର କରିବେ ଦର୍ଶନ, ପରେ 6,100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ପିଏମ୍। ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏଥର ଛୋଟ ଡ୍ରେସ୍ ପିନ୍ଧି କରିପାରିବେନି ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରରେ ଲାଗୁ ହୋଇପାରେ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଡ୍ରେସ୍ କୋଡ୍ ଲାଗୁ ନେଇ ବିଭିନ୍ନ ମହଲରୁ ଜୋର ଧରୁଛି ଦାବି। ପରିଚାଳନା କମିଟି ବୈଠକରେ ମତାମତ ଲୋଡ଼ିବା ପରେ ନିୟମ ଲାଗୁ କରିବା ପାଇଁ କହିଲା ମନ୍ଦିର ପ୍ରଶାସନ। ରାଜନୀତିରେ ବୟସ ସୀମାକୁ ନେଇ ଚର୍ଚ୍ଚା, ଶରଦ ପାୱାରଙ୍କ ବୟସ ନେଇ ପୁତୁରା, ଅଜିତଙ୍କ କଟାକ୍ଷ ପରେ ବୟସକୁ ନେଇ ବଢ଼ୁଛି ବିବାଦ। 90 ବର୍ଷ ବୟସରେ ଦଳର ମୁଖିଆ ହୋଇଛନ୍ତି ନେତା। ହାଇଦ୍ରାବାଦରେ ମିସ୍ ଟିମ୍ ସୁପର ଗ୍ଲୋବାଲ, ଓଡ଼ିଆ ଝିଅଙ୍କୁ ସଫଳତା। ବିଭିନ୍ନ ରାଜ୍ୟରେ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଲେ ଟାଇଟଲ, ଆଗକୁ ଆନ୍ତର୍ଜାତିକ ସ୍ତରରେ ସଫଳତା ପାଇଁ ଲକ୍ଷ୍ୟ ରଖିଛନ୍ତି ଶରନ୍ୟା ସାମନ୍ତରାୟ।